একটা লেডিসକୁ ଡାକିନେତି ଟିକେ ଯିବା ଟିକେ ବାହାରି मेडिसिन 30 ml खाइबे कंटिन्यू करबे और ताके बात कर सारा पर खाइबे ई पानी अंश 30 ml लगा खाली पेटे खाइबे और चूर्ण रे 50 ग्राम धनिया मिसाबे घरे फ्रिज अछि बेले फ्रिज रे रखबे नले 7 दिन तक गरम होला खाइबे कंटिन्यू कर होला मिठा करो इस दिन लगा काटी लिस्ट दे एक मोरी मारवा की जरूरत वैक्सीन दे बोले माने नारक की ये चुनडा प्रतिदिन खेला पर चामचे चामचे खाइबे धनिया 50 ग्राम मिसे कंटिन्यू करबे ना देखिए मेडिसिन खाइबाटा कितने मास होला 3-4 मास होची खाइबा और 2 मास देना ভিজি না গুলুচি এটা ওটার দুই দিনে গেছুন gitu tuh मोर ना दिव्य साहू सतलमा आमर गाँ पाली ब्लॉक बरगढ़ जिला में आज्ञा काଣା काଣା चिकित्सा करछन आ केन केन पद्धति करछन आ कांगा जेन चेरी मूली जेन अच्छे काଣା काଣା व्यवहार कर यार देखो आम चेरी मूली मारण जारण शोधन विद्यार आम आयुर्वेद उपनीत हेसु आउ मैं गोमूत्र पर रिसर्च कली 10 वर्ष और गोमूत्र की खाई लोग केंदी की ठीक है जे तार से अनेक प्रकार जड़ी बूटी रस मिसेकरी ताके मुझे गोटे नुआ मेडिसिन आविष्कार कली जेनटा कि टॉक्सिन के रिमूव कला सब आम शरीर वर्ज्य वस्तु के शरीर में बाहर कर इम्यूनिटी पावर के बढ़ला तो से मेडिसिन तापर मुझे लोक देली किडनी फेलर सिकल सेल आमर अनेक प्रकार रोग मान देली बेल के लिवर डैमेज होता ऑर्गन माने फेलर होता लोक मान देली सेटा अनेक लोक तापर काम करते लाला तापर मुझे बुझीपारि जे जेन मेडिसिनटा कली लोक बड़ बड़ डिजीज मान क्लीयर क्योर हे बोल भावी आउ सेटा एबे कंटिन्यू समस्त दे चली काका चेरी मूली आपण व्यवहार करछन आम कूड़ कापड़ हड्डा मला बेहड़ा बहुत प्रकार अच्छे 100 प्रकार अच्छे केन ऑप्शन
এটা ଆମେ ଗନ୍ଧମାର୍ଦ୍ଦନ ଆମର ପାଖେ ଅଛେ ଗୋଟେ ଗନ୍ଧମାର୍ଦ୍ଦନ ଜଙ୍ଗଲ ଅଛେ ସାଇମାର ସେନକେ ଯାଇକିରି ଆଣସୁଁ ଆଉ ଲୋକାଲ୍ ମାନେ ଯାହା ମିଲ୍ସି ଆଣସୁଁ ତାପରେ ଜଡ଼ିବୁଟି ଭଣ୍ଡାରମାନଙ୍କୁ ଆଣସୁଁ ଆମେ ବରଗଡ଼ରେ ବରପାଲିରେ କେନ୍ ଆମେ ପ୍ରକାର ଆହୁରି ରୋଗୀ ମାନେ ଆସନ୍ ଚିକିତ୍ସା ହେଇ ଆଉ କେତେ କେତେ ଦୂର ଆସନ୍ କେତେ କେତେ ଦୂର ମାନେ ପାଖରେ ଟିକେ ଆମର ଲୋକାଲ୍ ଲୋକମାନେ ତ ପହଲା ଆସନ୍ ତାପରେ ପାଖ ଡିଷ୍ଟ୍ରିକ୍ଟ ମାନେ ବରଗଡ଼ ବଲାଙ୍ଗୀର ଠାରୁ ଆରମ୍ଭ କରି କଟକ ଭୁବନେଶ୍ୱର ପାରାଦ୍ୱୀପ ତାପରେ ଛତିଶଗଡ଼ ବିହାର ଝାଡ଼ଖଣ୍ଡ ବି ରେୟାର ପେସେଣ୍ଟ ଆସନ୍ ସେ ଜାଗାମାନଙ୍କୁ ବି ଆସନ୍ ତ କେନ୍ ପ୍ରକାର ରୋଗୀ ଡିଜିଟ୍ ମାନେ କ୍ଲିୟର ଆମେ କିଡ଼ନୀ ରୋଗର ମେଡ଼ିସିନ୍ ମୁଖ୍ୟ କରି ଦେଉଛୁଁ ସିକିଲ୍ ସେଲ୍ ଆଉ ହ୍ୱାଇଟ୍ ସ୍ପଟ୍ ଯେଟା ଷ୍ଟାର୍ଟ ହେଉଥିବା ଧବଲ କୁଷ୍ଠ ତାକେ ଠିକ୍ କରୁଛେ ଆଉ ଯେନ୍ମାନଙ୍କର ହିମାଟୋଲୋଜି ପ୍ରୋବ୍ଲେମ୍ ରହୁଛେ ଯାହା ରକ୍ତ କମୁଛେ ତାକେ ଆମେ ମେଡ଼ିସିନ୍ ଦେଉଛୁଁ ଆଜ୍ଞା ଦେଖବାର୍କେ ମିଲୁଛି ଆପଣଙ୍କର ଇ ଜାଗାରେ ଭିଡ଼ ଲାଗିଛନ୍ ଲାଇନ୍ ଲାଗୁଛନ୍ କେତେ ଟଙ୍କା ନେଉଛନ୍ କେନ୍ତା ନେଉଛନ୍ ଏଲୋପାଥି ଆର୍ ଆୟୁର୍ବେଦିକ ଗୋଟେ ଗୋଟେ ଟସଲଟେ ଚାଲିଛି ତାର ଭିତରେ କେନ୍ତା ହିସାବ ଆଜ୍ଞା ଆମେ ଏଇଟା ତ ବ୍ୟବସାୟ ହିସାବରେ ନାଇଁ କରବା ଆମେ ଗୋଟେ ସେବା କି ନିଶା ହିସାବରେ ଆମେ କରୁଛୁଁ ପେସା ହିସାବରେ ନାଇଁ କରବା ଆଉ ଏଲୋପାଥି ଆମର ଗୋଟେ ସ୍ୱତଃ ପ୍ରବୃତ୍ତି ଅଛି ମାନେ ପ୍ରକୃତି ଆମକୁ ଯେନ୍ଟା ଦାନ ଦେଇଛି ସେଟାକେ ଆମେ ନେଇକି ଆୟୁର୍ବେଦ ମେଡ଼ିସିନ୍ ତିଆରି କରୁଛୁ ଆପଣ ଆଇରନ୍ ଖାଇବେ ଆଉ ଗୋଟେ ଆଇରନ୍ ଥିବାର ଗୋଟେ ଫଳଟେ ଖାଇବେ ଭିତରେ ଡିଫର ହେଉଛି ଠିକ୍ ସେନ୍ତା ଆମର ଯେନ୍ ଆୟୁର୍ବେଦ ଯେନ୍ ତତ୍ପଟା ଅଛି ପ୍ରାଚୀନ ମୁନି ମହର୍ଷି ମାନେ 5000 10,000 ବର୍ଷ ପୂର୍ବରୁ ଜାଣା ବି ଦେଉଥିଲେ ସେ ଜିନିଷ ମାନେ ଆମେ ଖାଲି ଟିକେ ନୂଆ ରିସର୍ଚ୍ଚ କରିକି ଆଉ ଟିକେ ତାର ଆଡ଼ଭାନ୍ସ କରିଛୁ ଆଉ ଏଇଟା ଲୋକଙ୍କୁ ଦେଉଛୁ କେନୁ ଶିଖିଥିଲେ ଆପଣ ମାମୁଁ ଘର ରଜା ପନଜା ମାନେ ସେମାନେ କରୁଥିଲେ ବୈଦ୍ୟ ଘର ବୋଲେ ବୈଦ ଘର ବୋଲେ ତାଙ୍କର ନାଁ ଅଛି ବୋଲେ ସେମାନେ ତାଙ୍କର ପୋଥି ପାଞ୍ଜି ସବୁ ଆନିକିରି ମୋ ରଜା ବୁଢ଼ାଟେ ଥିଲେ ତାଙ୍କର କିଛି ଶିଖିକରି ତାପରେ ମୋର ନିଜର ମୋତେ ଯେତେବେଳେ 7 ବର୍ଷ ମାନେ 7ମ କ୍ଲାସ୍ ମୁଁ ଯେତେବେଳେ ପଢ଼ିଲି ସେତେବେଳେ ମୁଁ ଆରମ୍ଭ କରିଥିଲି ଏଥିର ଉପରେ ମୋର ରୁଚି ଥିଲା ତାପରେ ଆମର ଗାଁର ଗୋଟେ ବୁଢ଼ ବୈଦ୍ୟ ବୋଲନ୍ ତାକୁ ନିଜେ ଯାଇକିରି ମୁଁ ନାଡ଼ି ଧରେ ସମସ୍ତେ ହସନ୍ ମୋତେ ବହୁତ ଛୋଟ ଥାଏ ତାପରେ ସେଇଟା ମୋର ଭିତରେ ରୁଚି ଥିଲା ନା ଧୀରେ ଧୀରେ ମୁଁ ପ୍ରୋଗ୍ରେସ୍ କଲି ଲୋକଙ୍କୁ କିଛି କାର ଅମ୍ଳ ହେଲା କାର ପେଟ ଦରଜ ହେଲା ଛୋଟ ଛୋଟ ଜିନିଷ ମାନେ ପହଲା କରିକରି ତାପରେ ଆବିଷ୍କାର କରବାର୍ ଲାଗି ଚେଷ୍ଟା କଲି ଏଇଟା ପେସା କି ନିଶା ଏଇଟା ନିଶା ଏଥିରେ ପଇସା ପତ୍ର କେନ୍ତା ନିଶା ପଇସା ପତ୍ର ଆମେ ଜଡ଼ିବୁଟି କାହାର 200-500 ଯେନ୍ଟା ନା ଖର୍ଚ୍ଚା ହେଉଛେ ଯେ ଭସ୍ମ ଚୂର୍ଣ୍ଣ ଏଇଟା ମାନେ ସେଥିରେ ପଇସା କିଛି ଯେନ୍ଟା ଲାଗ୍ସି ସେତିକି ଖାଲି ଦେସୁଁ ଗରିବ ଲୋକ ହେଲେ ଗରିବ ଲୋକ ହେଲେ ହଁ ଅତି ଗରିବ ଯେନ୍ ମାନେ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ଆମେ ସେଟାକୁ ଫ୍ରି ଦେଇପାରୁଁ আর ଗୋଟେ କଥା କହିମୁ ଯେହେତୁ ଆପଣ କହୁଛନ୍ ଆମର ଏଇଟା ପୂର୍ବଜର ଏଇଟା ହେଇଥିଲା ବୋଲି ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପାଠ୍ୟକ୍ରମ କେତେ ଆଉ ରୁଚି କେମିତି ଆସିଲା ଏଇଟା ପାଠ୍ୟକ୍ରମ ପାଠର ଉପରେ ମୁଇଁ ତ ସେତେ ଧ୍ୟାନ ନାଇଁ ଦିଆ ବାକି ମୋର ପିଲାବେଲୁ ମୁଇଁ ସବୁବେଳେ ବୃକ୍ଷଲତା ଗୁଣଧର୍ମ ଇଟାର ଉପରେ ମୋର ରିସର୍ଚ୍ଚ ଥାଏ ସରିଗଲା କେନ୍ ଆନସନ୍ ଏଇଟା এটা ସବୁ ଜଙ୍ଗଲମାନଙ୍କୁ ଆଣସୁଁ ଲୋକାଲ୍ ଅଞ୍ଚଳମାନଙ୍କୁ ଆଣସୁଁ କହିଲେ ଆଉ ବାକି ଯାହା ଆମର ପାଖେ ନାଇଁ ମିଳେ ସବୁ ଆମେ ମଗାସୁଁ ଡେଲି କେତେ ପଇସା ନେଇଛି ଡେଲି ପେସେଣ୍ଟ 5ଟା 10ଟା 15ଟା 20-30ଟା ବି ବଢ଼ି ଯାଏସନ୍ ବେଲେ କେତେବେଳେ କମି ଯାଏସନ୍ କେନ୍ତା ଉତ୍ସାହ ଲାଗୁଛି ଯେତେବେଳେ ଆପଣଙ୍କର ଜଡ଼ିବୁଟିରେ ଜଣେ କିଏ ରହୁଛି କେତିକି ଉତ୍ସାହ ଲାଗ୍ସି କୋଟି ଟଙ୍କାର ପୁରସ୍କାର ନା ବେଶୀ ଭଲ ଲାଗ୍ସି ଯେତେବେଳେ ରୋଗୀ ଗୋଟେ ଠିକ୍ ହେଇକିରି ହସିକିରି ଆମର ଏଇଟା କହିସି ମୁଁ ଠିକ୍ ହେଇଗଲି ବୋଲି ସେଟା ବହୁତ ଆତ୍ମତୃପ୍ତି ଲାଗ୍ସି ଯେନ୍ଟାକି ଭାଷା ନେଇପାରେ ଥ୍ୟାଙ୍କ ୟୁ